ହ୍ୟାଲୋ ଫ୍ରେଣ୍ଡସ୍, welcome ଜଣାଉଛି ମୋର ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ହଁ, ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆପଣମାନେ ତ ଜାଣିଥିବେ ଯେ ଆଜି ସାବିତ୍ରୀ ବ୍ରତ ବା କାଞ୍ଚ ଅମାବାସ୍ୟା। ସେଥିଲାଗି ମୁଁ ଏଠି ସକାଳୁ ଉଠିକି ପୁରା ଗାଧେଇ ବାଧେଇକି ମୋର ନୂଆ ଚୁଡ଼ି ମୁଁ ପିନ୍ଧି ପକାଇଥିଲି। ଦେନ୍ ବୋଉଙ୍କ ପାଇଁ ଆଉ ମୋ ପାଇଁ ନୂଆ ଶାଢ଼ୀ, ଯେଉଁଟାକି ଆମ ପାଇଁ ଆସିଥିଲା, ସେଇଟା ମୁଁ ବାହାର କରିକି ରଖିଦେଇଛି। ଠାକୁର ପୂଜା କରିସାରିଲା ପରେ ଜଲ୍ଦି ଜଲ୍ଦି ରେଡ଼ି ହେଇକିରି ମୋତେ ମନ୍ଦିର ଯିବାର ଅଛି ନା। ତ ଏଇଟା ହେଉଛି ମୋ ପାଇଁ, ଯେଉଁଟା ଆଣା ହେଇଛି ସାବିତ୍ରୀ ବ୍ରତ ପାଇଁ। ଏଇଟା ମୋ ଶାଢ଼ୀ ଆଉ ଏଇଟା ବୋଉଙ୍କର। କେମିତି ଲାଗୁଛି, କମେଣ୍ଟରେ ନିହାତି ଭାବରେ କହିବେ। ତାପରେ ମୁଁ ଆସିକି ଏଠି ଠାକୁର ପୂଜାଟି ସାରିକି ଠାକୁରଙ୍କୁ ଭଲ ଭାବେ ସେ ପୁରା ସଜେଇ ଦେଇଥିଲି ନୂଆ ଚକଚକ୍ କରିକି। ଯଦି ଆମେ ଏତେ ସଜବାଜ ହେଉଛନ୍ତି, ଆଚୁ ଆଚୁ ଖଦି, ନୂଆ ଶାଢ଼ୀ, ଚୁଡ଼ି ଏସବୁ ପିନ୍ଧିକି ଆମେ ଏତେ ସଜବାଜ ହେଉଛନ୍ତି, ତ ଠାକୁରଙ୍କୁ କେମିତି ବା ନ ସଜେଇକି ରଖିବା କହିଲେ? ତ ଠାକୁରଙ୍କୁ ସଜେଇବା ବି ଦରକାର ନା ନାହିଁ? ଫାଷ୍ଟ ମୁଁ ଠାକୁରଙ୍କୁ ସଜେଇଦେଲି। ତାପରେ ମୁଁ ଆସି ଏଠି ଅଳତା ଲଗେଇଲି। ଜଲ୍ଦି ଜଲ୍ଦି ଯେହେତୁ ମନ୍ଦିର ଯିବାର ଥିଲା, ଡାଇରେକ୍ଟ ମୁଁ ଶାଢ଼ୀ ପିନ୍ଧିକି ଆସିକି ଅଳତା ଲଗାଉଛି। ବୋଉ କହୁଛନ୍ତି, ଜଲ୍ଦି ଜଲ୍ଦି ରେଡ଼ି ହେ, ବାବା ଧରିକି ଗଲେ, ବାବା ଧରିକି ମାନେ ମୋତେ ମନ୍ଦିର ଯିବେ। ଯେହେତୁ ତାଙ୍କେ ଶୋଇଛନ୍ତି, ତ ବାବାଙ୍କ ସହିତ ଯିବି। ତାପରେ ମୁଁ ଆସିଲା ପରେ ବୋଉ ମନ୍ଦିର ଯିବେ। ମାନେ ସେ ବୋହୂ ହଉ, ବୋହୂ ହଉ କିମ୍ବା ଝିଅ ହଉ, ସମସ୍ତଙ୍କ ପାଦରେ ତ ଅଳତା ପୁରା ଚାରି ଚାନ୍ଦ ଲଗାଇ ଦିଏ ନା କ'ଣ? ଠିକ୍ କହିଲି ନା? ମାନେ ଅଳତା ଲଗାଇଲା ପରେ ମାନେ କିଛି ଅଲଗା ହିଁ ଦେଖାଯାଏ, ଖାସ୍ କରିକି ବୋହୂମାନେ। ମୁଁ ଯେହେତୁ ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ ଥିଲା, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାବାଙ୍କ ସହିତ ମନ୍ଦିର ଆସିଥିଲି ହେରି। ମନ୍ଦିରରେ ସେଥିଲାଗି ଗହଳି ନାହାନ୍ତି, ମାନେ ପ୍ରାୟତଃ କମ୍ ଲୋକ ଆସିଛନ୍ତି, କାହିଁକିନା ଆମେ ଜଲ୍ଦି ଆସିଥିଲୁ ହେରି 6ଟା, ହଁ, 6ଟା, 6ଟା ଅଧେ ହେଲା। ଆମେ ଜଲ୍ଦି ଆସିଥିଲୁ ହେରି ମନ୍ଦିର ଯେହେତୁ, ସେଥିପାଇଁ ଧୀରେ ଧୀରେ ଲୋକମାନେ ଆସୁଥିଲେ, କମ୍ ଲୋକ ଥିଲେ। ଲାଗୁଛି ଜଲ୍ଦି ଜଲ୍ଦି ପୂଜାଟା ହେଇଯିବ ବୋଧେ। ଆଉ ତାପରେ ମୁଁ ଏଠି ଆସିକି ଫାଷ୍ଟ ଯାଇକି ଦୀପ ଷ୍ଟାଣ୍ଡରେ ଦୀପ ଲଗାଇ ଦେଇଥିଲି। ଠାକୁରଙ୍କୁ ପ୍ରାର୍ଥନା କରିକି ଫାଷ୍ଟ ଯାଇ ଦୀପ ଲଗାଇ ଦେଇଥିଲି। ଆମେ ଜଲ୍ଦି ଗଲେ ଦେନ୍ ବୋଉ ଯିବେ ପୂଜା କରିବାକୁ। ପୂଜା କରିକି ଆସି ସାରିଲା ପରେ ହିଁ ଆମେ ଯାହା ବି ପ୍ରସାଦ ଗ୍ରହଣ କରିବୁ। ଆମେ ତ କମ୍ ଯାହା ବି ଆଣିଛୁ। ଦେନ୍ ବୋଉ ସବୁ ଧରିକି ଫ୍ରୁଟ୍ସ ବଗେରା ଆସିବେ। ଫାଷ୍ଟ ଆମେ ନନାକୁ ଆଣିକି ଦେଇଦେଲୁ ପୂଜା କରିବାକୁ। ନନା ଆଣିକିରି ପୂଜା କରିକି ଆମ ଦେଇକି ଦେଇଦେଲେ। ତାପରେ ନନାକୁ ଦକ୍ଷିଣା ଦେଇକି, ନନାଙ୍କଠୁ ଆଶୀର୍ବାଦ ନେଇକି ବାକି ସବୁ ଯାହା ମନ୍ଦିର ଅଛି ଚାରିପାଖେ, ତ ଆମେ ଯିବୁ ଦର୍ଶନ କରିବାକୁ ମନ୍ଦିର ବା ପରିକ୍ରମା, ପରିକ୍ରମା କହିଲେ ବି ହେବ। ତ ସେପଟ ସାଇଡ଼୍ରେ ଥିଲା ପାର୍ବତୀ ମାଆଙ୍କ ମନ୍ଦିର। ପାର୍ବତୀ ମାଆଙ୍କ ମନ୍ଦିର ଯାଉ ଯାଉ ଆଉ ଗୋଟେ ନନା ଦେଖା ହେଇଗଲେ। ତ ତାଙ୍କେ ମୋତେ ଆଶୀର୍ବାଦ ଦେଲେ ଆଉ ମୋ ଚୁଡ଼ିରେ ବି ସିନ୍ଦୁର ଚନ୍ଦନ ଲଗାଇଦେଲେ ଆଉ ମୋତେ, ମୋ ହଜବେଣ୍ଡକୁ ଆଶୀର୍ବାଦ ଦେଲେ। ତାପରେ ଆମେ ଏଠି ପାର୍ବତୀ ମାଆଙ୍କ ମନ୍ଦିରକୁ। ପାର୍ବତୀଙ୍କ ମନ୍ଦିରକୁ ଫାଷ୍ଟ ଆମେ ଦୀପ ଲଗାଇ ଦେଇଥିଲୁ। ଯେହେତୁ ଆଜି ଅଧିକ ଲୋକ ଆସିବେ, ସେଥିପାଇଁ ଦୀପ ଷ୍ଟାଣ୍ଡରେ ହିଁ ଦୀପ ଲଗେଇ, କାହିଁକିନା ମନ୍ଦିରକୁ ଏଲାଉ ନାହିଁ। ଫାଷ୍ଟ ଆମେ ଦୀପ ଲଗାଇଦେଲୁ। ତାପରେ ଦୀପ ଲଗେଇକିରି ଆଶୀର୍ବାଦ ନେଇକି ଗଲୁ ଘରକୁ। ଜଲ୍ଦି ଆଜି ପୂଜାଟା ସରିଯାଇଥିଲା, ଠାକୁର ଦର୍ଶନ କରିବାକୁ ବି ମିଳିଲା, ଗହଳି ନଥିଲା ଯେହେତୁ। ଆଉ ଟିକେ ପରେ ତ ଗହଳି ହେଇଯିବ, ମାନେ ଦର୍ଶନ କରିପାରିଥିନି ଠାକୁରଙ୍କର। ତାପରେ ଆସିଲା ପରେ ଆମର ପୂଜା ହେବେ, ସେଥିପାଇଁ ସପୁରୀ ଆଉ ଆମ୍ବ କାଟନ୍ତି। ସପୁରୀ ଆମ୍ବ କାଟି ଆଉ ଯାହା ବି ପୂଜା କରିବାକୁ ନେବେ। ତ ମୁଁ ବେଳେ ବୋଉ ଆମର କାଟୁଥିଲେ ସପୁରୀ, ଦେନ୍ ଆମ୍ବ। ଏଠି ପୂଜା ଥାଳି ଭଲସେ ସଜେଇକିରି ବୋଉ ଆମର ଠାକୁର ପୂଜା କରିବାକୁ ଗଲେ ହେରି। ଯାଇକିରି ମାନେ ଆସିଲା ଆସି ପୁରା 2ଟା, ଘଣ୍ଟେ 2ଟା ଏତେ ହେଲାଣି, କୁହନି। ମାନେ ଯେହେତୁ ମୋର ଏଇଟା ଫାଷ୍ଟ ଟାଇମ୍ ସାବିତ୍ରୀ ବ୍ରତ, ମାନେ ଖୁସି ଲାଗୁଥିଲା ଗୋଟେ ପ୍ରକାର, ହେଲେ ବି ମାନେ ଏତେ ଖରାରେ ହେଡ଼େକ୍ ହେଉଥିଲା, କୁହନି। ମାନେ କହୁଥିଲି କେତେବେଳେ ବୋଉ ଆସିବେ, ବୋଉ ଆସିବେ। ବୋଉ ଆସିଲା ପରେ ଫାଷ୍ଟ ବୋଉ ବାବାଙ୍କୁ ପୂଜା କରିଦେଇଥିଲେ। ବାବା ବୋଉଙ୍କୁ ସିନ୍ଦୁର ଚୁଡ଼ି ଲଗାଇକିରି ଆଶୀର୍ବାଦ ଦେଇକି ପାଦୁକ ଦେଇଥିଲେ। ବୋଉ ପାଦୁକ ଗ୍ରହଣ କରିକିରି ବୋଉଙ୍କର ତ ଫାଇନାଲି ପୂଜା ସରିଯାଇଥିଲା। ଦେନ୍ ମୁଁ ବାବା ବୋଉଙ୍କଠୁ ଆଶୀର୍ବାଦ ନେଇଯାଇଥିଲି। ବାବା ବୋଉ ବି ମୋତେ ଆଶୀର୍ବାଦ ଦେଇ ଦେଇଥିଲେ। ତାପରେ ମୁଁ ଆଙ୍କଠୁ ଆଶୀର୍ବାଦ ନେବି। ଫାଷ୍ଟ ଯେହେତୁ ଘରର ବଡ଼, ତ ଆମେ ଫାଷ୍ଟ ଘରର ବଡ଼ଠୁ ଆଶୀର୍ବାଦ ନେଇଯିବା ଯାଇ ବୋଉ ବାବାଙ୍କଠୁ। ତାପରେ ଆଙ୍କଠୁ ଆଶୀର୍ବାଦ ମୁଁ ନେଲି। ଆଶୀର୍ବାଦ ନେଇକି ତାଙ୍କେ ମୋତେ ସିନ୍ଦୁର ଚୁଡ଼ି ସବୁ ଲଗାଇଦେଲେ, ସିନ୍ଦୁର ଚୁଡ଼ି। ଆଉ ହଁ, ଆପଣମାନେ କମେଣ୍ଟରେ କହିବେ ଯେ ଆପଣମାନଙ୍କର ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ, ସେକେଣ୍ଡ କି ଥାର୍ଡ଼। ସାବିତ୍ରୀ ବ୍ରତ ଆପଣ ମାନେ କେମିତି ଲାଗିଲା? ମୁଁ ତ ବହୁତ ଖୁସି ଥିଲି। ତାପରେ ମୋର ମୁଁ ଯେତେବେଳେ ତାଙ୍କର ଆଶୀର୍ବାଦ ନେଇଗଲି, ତାଙ୍କେ ମୋତେ ସିନ୍ଦୁର ଶଙ୍ଖା ପିନ୍ଧେଇ ଦେଲେ। ତାପରେ ମୋତେ ପାଦୁକ, ଯେହେତୁ ମୁଁ କହିଥିଲି ଫାଷ୍ଟ ପାଦୁକ, ମାନେ ଯାହା ବି ପାଦୁକ ଆସିବ ଠାକୁରଙ୍କଠୁ, ତ ଫାଷ୍ଟ ଆମେ ପାଦୁକ ତାଙ୍କେ ମୋତେ ଦେଲେ। ପାଦୁକ ପିଇ ସାରିଲା ପରେ ଯାହା ବି ଫ୍ରୁଟ୍ସ ଖାଇପାରିବ। ତ ପାଦୁକ ସାରି ସାରିଲା ପରେ ତାଙ୍କେ ମୋତେ ଫ୍ରୁଟ୍ସ ଖୁଆଇଦେଲେ, ମୁଁ ବି ତାଙ୍କୁ ଦେଇ ଖୁଆଇଦେଲି। ତାପରେ ଯେଉଁ ମାନେ ଗୋଟେ ଏମିତି ଲାଗିଲା କି ପରିଶ୍ରମର ଫଳ ମିଳିଗଲା। ଏତେ ଭୋକ ଥିବା, ଆଉ କ'ଣ ବା ଲାଇଫ୍ରେ ଦରକାର? ମୁଁ କହିଲି ହଗ୍ କରିକି ଏତେ ଏନର୍ଜି ଆସିଲା ଯେ ମୁଁ ଫାଇନାଲି ଇନଷ୍ଟା ରିଲ୍ସ ଯାଇକି ବନେଇଦେଲି ସବୁ ପୂଜା ସରିଲା ପରେ। ଆପଣମାନେ ଯଦି ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୁଁ ସାଇଡ଼୍ରେ ମୋ ଇନଷ୍ଟା ଆଇଡ଼ି ମେନସନ୍ କରିଦେଇଛି, ବି ରୟ 9 ଡବଲ୍। ଆପଣମାନେ ଯାଇକି ଦେଖିକି ଲାଇକ୍ ଆଉ ଫଲୋ, କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Thank you.